ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ 326 ନମ୍ବର ଜାତୀୟ ରାଜପଥରେ ସ୍ପଷ୍ଟ ଦିବାଲକରେ ପୁଣି ଡକାୟତ କରିବାକୁ ଉଦ୍ୟମ କରିଥିଲେ ଦୁଇ ଦୁର୍ବୃତ୍ତ। ଗକନପୁର ପୋଷ୍ଟ ଅଫିସ୍ ସମ୍ମୁଖରୁ ଗକନପୁରର ଏସ୍ ଚିନ୍ତାମଣି ଦ୍ୱାରା ଅବସରପ୍ରାପ୍ତ ଶିକ୍ଷକ ଷ୍ଟେଟ୍ ବ୍ୟାଙ୍କରୁ 1,90,000 ଟଙ୍କା ଉଠାଇ ବାଇକ୍ରେ ଆସୁଥିବା ବେଳେ ଟଙ୍କା ଭର୍ତ୍ତି ବ୍ୟାଗ୍କୁ ଝାମ୍ପି ନେବାକୁ ଉଦ୍ୟମ କରିଥିଲେ ଦୁଇ ଦୁର୍ବୃତ୍ତ। ହେଲେ କୌଶଳକ୍ରମେ ବର୍ତ୍ତି ଯାଇଥିଲେ ସ୍ୱାମୀ ସ୍ତ୍ରୀ। ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।